ଓ ସମାଜସେବୀ ଝାଞ୍ଚିରାଣୀ ଦାସ ଇଞ୍ଚଳ ଗ୍ରାମ ହାଟଡ଼ି ବ୍ଲକ ଓ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ପାଇଁ ତାଙ୍କର ଦମ୍ଭକି ପ୍ରକାଶ କରିଛନ୍ତି। ହାଟଡ଼ି ଅଞ୍ଚଳର ବହୁ ଆଦରର ଚେହେରା ଝାନ୍ସୀ ଅପନାମରେ ସେ ପରିଚିତ, ଯିଏ ସେହି ଅଞ୍ଚଳର ଗରିବଙ୍କର ସାଥୀ, ଦରଦୀଙ୍କର ବନ୍ଧୁ ଓ ବୁଦ୍ଧିଜୀବୀ ଓ ଯୁବବର୍ଗର ଆଦରର ଚେହେରା। ଅନେକ ବର୍ଷ ଧରି ସେ ବହୁ ସମାଜସେବା କାର୍ଯ୍ୟରେ ନିଜକୁ ଲିପ୍ତ କରି ଆସୁଛନ୍ତି। ସଦ୍ୟ ସେ ନିଜ ପ୍ରାର୍ଥିତ୍ୱକୁ ଜାହିର କରିଛନ୍ତି। ବହୁ ପଟୁଆର ଆଉ ବହୁ ଜନସମର୍ଥନରେ ନେଇ ସେ ଆଗକୁ ନିର୍ବାଚନର ବୈତରଣୀକୁ ସତକୁ ଆହୁରି ପ୍ରଖର ତୀବ୍ର ମଧ୍ୟ କରିଛନ୍ତି। ପୁରା ଆନନ୍ଦପୁର ନିର୍ବାଚନ ମଣ୍ଡଳୀକୁ ରାଜନୈତିକ ଦୃଷ୍ଟିରୁ ଦେଖିଲେ ତାଙ୍କର ସମସ୍ତ ରଣକୌଶଳକୁ ସେ ଭଙ୍ଗ କରିଛନ୍ତି। ରାଜନୀତିର ବୈତରଣକୁ ସରଗରମ କରିଛନ୍ତି ଏବଂ ଚର୍ଚ୍ଚାକୁ ମଧ୍ୟ ଆସିଛନ୍ତି। ଏକ ଆଇନଜୀବୀ ହିସାବରେ, ସମାଜସେବୀ ହିସାବରେ ଆନନ୍ଦପୁର ହାଟଡ଼ିରେ ତାଙ୍କର ଚର୍ଚ୍ଚିତ ସଦାସର୍ବଦା ରହିଆସିଛି। ତତ୍ସହିତ ସମସ୍ତ ନିର୍ବାଚନ ରଣକୌଶଳକୁ ସେ ବିଗାଡ଼ି ଦେଇଛନ୍ତି। ସମର ସ୍ରୋତରେ କାହାକୁ କୁଆଡ଼େ ନେବ ସେଟା ସମୟ ହିଁ କହିବ। ଆନନ୍ଦପୁର ମାଟି ଏଥର ଦଳ ଚିହ୍ନ ଦେଖିବ ନା ଦକ୍ଷତାକୁ ଗ୍ରହଣ କରିବ, ତାହା ସମୟ ହିଁ କହିବ। ବ୍ୟୁରୋ ନ୍ୟୁଜ୍, ଆବାଜ ଓଡ଼ିଆ।